ମାଥ୍ୟୁ ଲିଖିତ ସୁସମାଚାରରୁ ପାଠ 22 ଅଧ୍ୟାୟ 1ରୁ 14 ପଦ ପର୍ଯ୍ୟନ୍ତ। ଯୀଶୁ ସେମାନଙ୍କୁ ପୁନରାୟ ଦୃଷ୍ଟାନ୍ତ ମାଧ୍ୟମରେ କହିଲେ, ସ୍ୱର୍ଗରାଜ୍ୟ ଏପରି ଜଣେ ରାଜାଙ୍କ ସହ ତୁଳନୀୟ ଯେ ଆପଣା ପୁତ୍ରର ବିବାହ ଭୋଜି ଆୟୋଜନ କଲେ। ବିବାହ ଭୋଜି ପାଇଁ ନିମନ୍ତ୍ରିତ ବ୍ୟକ୍ତିମାନଙ୍କୁ ଡାକିବା ସକାଶେ ସେ ନିଜ ଦାସମାନଙ୍କୁ ପଠାଇଲେ, କିନ୍ତୁ ସେମାନେ ଆସିବା ପାଇଁ ଅନିଚ୍ଛା ପ୍ରକାଶ କଲେ। ସେ ପୁନଶ୍ଚ ଅନ୍ୟ ଦାସମାନଙ୍କୁ ଏହା କହି ପଠାଇଲେ, ନିମନ୍ତ୍ରିତ ବ୍ୟକ୍ତିମାନଙ୍କୁ କୁହ, ମୁଁ ଭୋଜିର ସମସ୍ତ ବ୍ୟବସ୍ଥା କରିସାରିଛି। ମୋର ବଳଦ ଓ ହୃଷ୍ଟପୁଷ୍ଟ ବାଛୁରୀଗୁଡ଼ିକ କଟାଯାଇଛନ୍ତି ଏବଂ ଭୋଜିର ସକଳ ସାମଗ୍ରୀ ପ୍ରସ୍ତୁତ ହୋଇ ରହିଛି। ବିବାହ ଭୋଜିକୁ ଆସନ୍ତୁ। କିନ୍ତୁ ନିମନ୍ତ୍ରିତ ଲୋକେ ଏହାକୁ ହେୟ ଜ୍ଞାନ କରି କେହି ନିଜ କ୍ଷେତକୁ ଓ ଅନ୍ୟ କେହି ନିଜ ବ୍ୟବସାୟକୁ ଚାଲିଗଲେ। ଅନ୍ୟ ଯେଉଁମାନେ ରହିଲେ ସେମାନେ ତାହାଙ୍କର ଦାସମାନଙ୍କୁ ଧରି ଅପମାନିତ କରି ହତ୍ୟା କଲେ। ରାଜା କ୍ରୋଧାନ୍ୱିତ ହେଲେ ଓ ନିଜ ସୈନ୍ୟମାନଙ୍କୁ ପଠାଇ ସେହି ନରହନ୍ତାମାନଙ୍କୁ ବିନାଶ କଲେ ଓ ସେମାନଙ୍କ ନଗରୀକୁ ପୋଡ଼ିଦେଲେ। ଏହାପରେ ସେ ନିଜ ଦାସମାନଙ୍କୁ କହିଲେ, ଭୋଜି ପ୍ରସ୍ତୁତ, କିନ୍ତୁ ନିମନ୍ତ୍ରିତ ବ୍ୟକ୍ତିମାନେ ଅଯୋଗ୍ୟ। ସୁତରାଂ ତୁମେମାନେ ରାସ୍ତାଘାଟକୁ ଯାଅ ଓ ସେଠାରେ ଯାହାକୁ ଦେଖିବ ସେମାନଙ୍କୁ ବିବାହ ଭୋଜିକୁ ଡାକି ଆଣ। ଦାସମାନେ ରାସ୍ତାଘାଟକୁ ଯାଇ ଯାହାଙ୍କୁ ପାଇଲେ ତାହାଙ୍କୁ ଭଲମନ୍ଦ ନିର୍ବିଶେଷରେ ଏକତ୍ରିତ କଲେ, ଯଦ୍ୱାରା ବିବାହ ଗୃହଟି ଅତିଥିମାନଙ୍କ ଦ୍ୱାରା ପୂର୍ଣ୍ଣ ହୋଇଗଲା। ଯେତେବେଳେ ରାଜା ଅତିଥିମାନଙ୍କୁ ଦେଖିବା ପାଇଁ ଆସିଲେ, ସେ ସେଠାରେ ବିବାହ ବସ୍ତ୍ର ପିନ୍ଧି ନଥିବା ଜଣକୁ ଦେଖିଲେ। ସେ ତାକୁ ପଚାରିଲେ, ହେ ବନ୍ଧୁ, ବିବାହ ବସ୍ତ୍ର ନ ପିନ୍ଧି ତୁମେ କିପରି ଏଠାକୁ ଆସିଲ? କିନ୍ତୁ ସେ ନିର୍ବାକ୍ ହୋଇ ରହିଲା। ତହୁଁ ରାଜା ଦାସମାନଙ୍କୁ କହିଲେ, ଏହାର ହାତ ଗୋଡ଼ ବାନ୍ଧି ଏହାକୁ ବାହାର ଅନ୍ଧକାରରେ ନିକ୍ଷେପ କର, ଯେଉଁଠାରେ ବିଳାପ ଓ ଦନ୍ତ କଡ଼ମଡ଼ ହେଉଥିବ। କାରଣ ଅନେକେ ଆହୁତ, କିନ୍ତୁ ଅଳ୍ପ ମନୋନୀତ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରାଜ୍ୟ ବିଷୟରେ ନିଜର ଶିଷ୍ୟମାନଙ୍କୁ ଶିକ୍ଷା ଦେଉଛନ୍ତି। ସ୍ୱର୍ଗରାଜ୍ୟ ହେଉଛି ପ୍ରଭୁଙ୍କର ଶାସନ, ପ୍ରଭୁଙ୍କର ପରିଚାଳନା। ତାହାକୁ ହିଁ ଆମମାନେ କହିଥାଉ ସ୍ୱର୍ଗରାଜ୍ୟ। ଏହା ଖାଇବା ପିଇବା ନୁହଁ, କିନ୍ତୁ ନ୍ୟାୟରେ, ଶାନ୍ତିରେ, ଆନନ୍ଦରେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେବା ହିଁ ହେଉଛି ସ୍ୱର୍ଗରାଜ୍ୟ। ତେଣୁ ସ୍ୱର୍ଗରାଜ୍ୟକୁ ଜଣେ ବ୍ୟକ୍ତି ପରି ତୁଳନା କରାଯାଇଛି, ଜଣେ ନାରୀ ପରି ତୁଳନା କରାଯାଇଛି, ଧନ ସମ୍ପଦ ପରି ତୁଳନା କରାଯାଇଛି। କିନ୍ତୁ ପ୍ରକୃତରେ ସ୍ୱର୍ଗରାଜ୍ୟ ହେଉଛନ୍ତି ପରମେଶ୍ୱର ନିଜେ, ତ୍ରୈକ ପରମେଶ୍ୱର ନିଜେ। ସେ ନିଜର ଶାସନ, ନିଜର ପରିଚାଳନା ନିଜେ କରିଥାନ୍ତି, ଯୀଶୁଙ୍କ ଦ୍ୱାରା କରିଥାନ୍ତି, ପବିତ୍ର ଆତ୍ମାଙ୍କ ଦ୍ୱାରା କରିଥାନ୍ତି, ନିଜର ଦୂତମାନଙ୍କ ଦ୍ୱାରା କରିଥାନ୍ତି, ନିଜର ସାଧୁସନ୍ଥମାନଙ୍କ ଦ୍ୱାରା ସେ କରିଥାନ୍ତି। ଏହିପରି ସେ ସ୍ୱର୍ଗରାଜ୍ୟ ଗଢ଼ିଛନ୍ତି। ଅର୍ଥାତ୍ ସ୍ୱର୍ଗରେ ଯେମିତି ମର୍ତ୍ତ୍ୟରେ ସେ ସେହିପରି ପରିଚାଳନା କରିଥାନ୍ତି। ହେଲେ ମର୍ତ୍ତ୍ୟର ସ୍ୱର୍ଗରାଜ୍ୟ ହେଉଛି ମଣ୍ଡଳୀ, ଏକ ପବିତ୍ର କାଥୋଲିକ ଆଉ ପ୍ରେରିତିକ ମଣ୍ଡଳୀ, ଯାହାକୁ କି ଯୀଶୁଖ୍ରୀଷ୍ଟ ନିଜେ ସ୍ଥାପନ କଲେ। ତେଣୁ ତାହା ହିଁ ହେଉଛି ସ୍ୱର୍ଗର ରାଜ୍ୟ, ସ୍ୱର୍ଗର ପରିଚାଳନା, ପରମେଶ୍ୱରଙ୍କର ପରିଚାଳନା, ପରମେଶ୍ୱରଙ୍କର ଶାସନ। ତାହାଙ୍କର ଆଜ୍ଞା ଦ୍ୱାରା ଏହା ପରିଚାଳିତ ହୋଇଥାଏ। ତାହାଙ୍କର 10 ଆଜ୍ଞା, ସେହି 10 ଆଜ୍ଞାକୁ ସେ 2 ଆଜ୍ଞାରେ ପରିଣତ କଲେ। ଶେଷରେ ସେ 2 ଆଜ୍ଞାକୁ ପରିଣତ କରି ଶେଷରେ ସେ ଗୋଟିଏ ଆଜ୍ଞାରେ ପରିଣତ କଲେ। ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଛି, ସେହିପରି ତୁମେମାନେ ପରସ୍ପରକୁ ପ୍ରେମ କର। ହେଲେ ଏହି ପ୍ରେମର ଆଜ୍ଞା ସେ ଲୋକମାନଙ୍କୁ ଦେଇ ମଣ୍ଡଳୀକୁ ପରିଚାଳନା କରିବା ପାଇଁ ଏହି ପୃଥିବୀରେ ସ୍ଥାପନ କଲେ। ସ୍ୱର୍ଗରେ ମଧ୍ୟ ତାହା ପ୍ରେମର ଆଜ୍ଞା ଦ୍ୱାରା ପରିଚାଳିତ। ମର୍ତ୍ତ୍ୟରେ ମଧ୍ୟ ଏହି ସ୍ୱର୍ଗରାଜ୍ୟ
ପ୍ରେମରେ ପରିଚାଳିତ। ତେଣୁ ପ୍ରେମର ରାଜ୍ୟ ହିଁ ସ୍ୱର୍ଗ ରାଜ୍ୟ। ଏହା ଶାନ୍ତିର ରାଜ୍ୟ, ଏହା ଆନନ୍ଦର ରାଜ୍ୟ, ଏହା ନ୍ୟାୟର ରାଜ୍ୟ। ପ୍ରଭୁ ନିଜେ ନ୍ୟାୟ କରନ୍ତି, ଆଉ ସେ ନ୍ୟାୟ କରି ଲୋକମାନଙ୍କୁ ଶାନ୍ତି ଓ ଆନନ୍ଦ ଦେଇଥାନ୍ତି। ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଶାନ୍ତି ଓ ଆନନ୍ଦ ଦେଇଥାନ୍ତି। ନିଜର ସଂସ୍କାର ଦ୍ୱାରା ସେ ଶାନ୍ତି ଓ ଆନନ୍ଦ ଦେଇଥାନ୍ତି। ନିଜର ସଂସ୍କାର ଦ୍ୱାରା ସେ ଲୋକମାନଙ୍କୁ ଅନନ୍ତ ଜୀବନ ଦେଇଥାନ୍ତି। ତେଣୁ ସେହି ସଂସ୍କାରକୁ ଆମମାନେ କହିଥାଉ ଦିବ୍ୟ ପ୍ରସାଦ ସଂସ୍କାର, ଦିବ୍ୟ ଯଜ୍ଞ ସଂସ୍କାର। ସେହି ଦିବ୍ୟ ଯଜ୍ଞକୁ ବା ସେହି ଭୋଜିକୁ ନିଜର ଏକମାତ୍ର ପୁତ୍ର ଯୀଶୁଖ୍ରୀଷ୍ଟଙ୍କର ବିବାହ ଭୋଜିକୁ ସେ ଆମମାନଙ୍କୁ ଆମନ୍ତ୍ରିତ କରିଥାନ୍ତି। ତେଣୁ ଆମମାନେ ବିବାହ ବସ୍ତ୍ର ପିନ୍ଧି ଯିବା ଦରକାର, ଅର୍ଥାତ୍ ନିଜର ପାପର ବସ୍ତ୍ରକୁ ଧୌତ କରି ଆମମାନେ ବିବାହ ବସ୍ତ୍ର ପିନ୍ଧିବା ଦରକାର, ପବିତ୍ରତାର ବସ୍ତ୍ର ପିନ୍ଧିବା ଦରକାର, କ୍ଷମାର ବସ୍ତ୍ର ଆମମାନେ ପିନ୍ଧିବା ଦରକାର, ନ୍ୟାୟର ବସ୍ତ୍ର ଆମମାନେ ପିନ୍ଧିବା ଦରକାର। ହେଲେ ଏହିପରି ଭାବରେ ଆମମାନେ ଉତ୍ତମ ବସ୍ତ୍ର ପିନ୍ଧି, ପବିତ୍ରତାର ବସ୍ତ୍ର ପିନ୍ଧି ଦିବ୍ୟ ଯଜ୍ଞକୁ ଯିବା ଦରକାର, ଯାହାଦ୍ୱାରା ଆମମାନେ ସେହି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା। ଯଦି ଆମମାନେ ପବିତ୍ର ବସ୍ତ୍ର ପିନ୍ଧିବା ନାହିଁ, ତାହେଲେ ପ୍ରଭୁ ଆମମାନଙ୍କୁ ପଚାରିବେ, ତୁମେ ବିବାହ ବସ୍ତ୍ର କାହିଁକି ପିନ୍ଧିନାହ? ବିବାହ ବସ୍ତ୍ର ପିନ୍ଧିକି ଆସ, ନହେଲେ ସେ ଆମମାନଙ୍କୁ ଅନ୍ଧକାରକୁ ପଠାଇ ଦେବେ, ନର୍କକୁ ପଠାଇ ଦେବେ। ତେଣୁ ଆମମାନଙ୍କର କର୍ତ୍ତବ୍ୟ ହେଉଛି ସେହି ଭୋଜିକୁ ଯିବା, କାରଣ ସେହି ଭୋଜି ସେ ଆମମାନଙ୍କୁ ବିନା ମୂଲ୍ୟରେ ପ୍ରଦାନ କରୁଛନ୍ତି। ସେଇଠି ଆମମାନଙ୍କୁ ସେ ଖାଇବା ପିଇବା ପାଇଁ ଆମନ୍ତ୍ରଣ କରୁଛନ୍ତି। ତେଣୁ ଆମର କର୍ତ୍ତବ୍ୟ ହେଉଛି ତାହାଙ୍କ ନିକଟକୁ ଯିବା। ପୃଥିବୀରେ ଆମମାନେ ଭୋଜି ଭାତ କରିଥାଉ ଗୋଟିଏ ସପ୍ତାହ, ଅତି ଅଧିକ ହେଲେ ଗୋଟିଏ ସପ୍ତାହର ଭୋଜି ଆମମାନେ ଖାଇଥାଉ। କିନ୍ତୁ ପ୍ରଭୁଙ୍କର ଭୋଜି ହେଉଛି ଚିରନ୍ତନ ଭୋଜି, ଅନନ୍ତକାଳ ଭୋଜି। ତାହାଙ୍କର ଖାଦ୍ୟ ଖାଇ ଆମମାନେ ଅନନ୍ତ ଜୀବନ ବଞ୍ଚିବା। ତେଣୁ ସେହି ଭୋଜିକୁ ପ୍ରଭୁ ଆମମାନଙ୍କୁ ଆମନ୍ତ୍ରିତ କରୁଛନ୍ତି। ଆଉ ଯେଉଁମାନେ ନିମନ୍ତ୍ରିତ ହୋଇଥିଲେ ସେମାନେ ନ ଗଲେ ଅନ୍ୟମାନେ ମଧ୍ୟ ଯିବେ, ଅନ୍ୟମାନଙ୍କୁ ମଧ୍ୟ ପ୍ରଭୁ ନିମନ୍ତ୍ରିତ କରିବେ। କିନ୍ତୁ ସେମାନେ ମଧ୍ୟ ପବିତ୍ର ବସ୍ତ୍ର ପିନ୍ଧି ଯିବା ଦରକାର। ତେଣୁ ଆସନ୍ତୁ ଆମମାନେ ଦୀକ୍ଷା ସ୍ନାନ ଦ୍ୱାରା ଆମମାନେ ପବିତ୍ର ବସ୍ତ୍ର ପିନ୍ଧିଥାଉ। ଯାଜକ ହିସାବରେ, ପ୍ରବକ୍ତା ହିସାବରେ, ଆଉ ନେତା ହିସାବରେ ବା ରାଜା ବା ରାଣୀ ହିସାବରେ ଆମମାନେ ବସ୍ତ୍ର ପିନ୍ଧିଥାଉ। ଆଉ ସେହି ବସ୍ତ୍ର ପ୍ରଭୁ ଯୀଶୁ ହିଁ ଆମମାନଙ୍କୁ ଦେଇଥାନ୍ତି। ସେ ପବିତ୍ରତାର ବସ୍ତ୍ର ଆମମାନଙ୍କୁ ପିନ୍ଧିବା ପାଇଁ ଦେଇଥାନ୍ତି। ଆଉ ସେହି ବସ୍ତ୍ର ପିନ୍ଧି ଆମମାନେ ଯୀଶୁଙ୍କ ଭୋଜିରେ, ପବିତ୍ର ଭୋଜିରେ, ଦିବ୍ୟ ଭୋଜିରେ, ବିବାହ ଭୋଜିରେ ଆମମାନେ ଯୋଗ ଦେବା ଉଚିତ। ତେଣୁ ଆସନ୍ତୁ ସେହି ନିମନ୍ତ୍ରଣକୁ ଗ୍ରହଣ କରି ନିଜେ ପବିତ୍ର ବସ୍ତ୍ର ପିନ୍ଧି ସେହି ଭୋଜିରେ ଯୋଗ ଦେବା।